ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଟଙ୍କପାଣିରୁ ସରେଇବାହାଲ 3 କିଲୋମିଟର ଏବଂ ସରେଇବାହାଲରୁ ସୁଣାମୁଢ଼ି 2 କିଲୋମିଟର ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 25 ଲକ୍ଷ ଟଙ୍କାର ପିଚୁ କାମ ହୋଇଥିଲା। ବିଭାଗୀୟ ଅଧିକାରୀ ଏବଂ ଜେଇଙ୍କ ଅନୁପସ୍ଥିତିରେ ରାସ୍ତା କାମ କରିଥିଲେ ଠିକାଦାର। ଲୋକେ ଏଠାରେ ଅଭିଯୋଗ କରିଛନ୍ତି, ଏଠାରେ ନିମ୍ନମାନର ରାସ୍ତା କାମ ହୋଇଛି, ବଜ୍ରି ଏବଂ ଡାବର ଅଳ୍ପ ମାତ୍ରାରେ ଦେଇ ଠିକାଦାର କାମ ସାରିଦେଇଛନ୍ତି। ଆପଣ ତ ଦେଖୁଛନ୍ ସବୁ ହାତ ଉପୁଡ଼ି ଗଲାନ, 2-4 ଦିନ ହେଇଛି ପକାବାରଟା, ହେଲେ ବି ପୁରା ଉପୁଡ଼ି ଯାଉଛି, ହାତ ଏନ୍ତା ଦଲେ ଉଣେଇ ହେଇଯାଉଛି ପୁରା। ନା ଆଲକାତାର ନେଇ କିଛୁ ନି ପକାବାର, ଭଲସେ ପୁରା ଖରାପ କାମ ହେଇଛେ। ନା ଯେଇ ନି ଆସବାର ଦେଖବାର ଲାଗି ମନମୁଖୀ କାମ ହଉଛେ ପୁରା। ଠିକାଦାର ତାର ହିସାବରେ ସେ କାମ କରିଛେ, ନା ପ୍ରଶାସନର କୌଣସି ମାନେ ନଜରେ କାନି ନଇବାର ପୁରା। ଅଭିଯୋଗ କରାହେଇଛେ ବୋଲେ ସବକେ ସେ ଠିକାଦାରକେ ବି କହିନୁ, ସେ ବେଲା ନି ଆର୍ଥରେ କର୍ମି ବେଲା ଫିର୍ ବି ନି କର୍ବାର କାମର। ତ ତାର ଯେନ୍ଟାକି ଆମର ପ୍ରଶାସନ ହିସାବରେ ନିୟମ ହିସାବରେ ହେବାର କଥା, ସେ ହିସାବରେ ହେବାରନି। ଆଉ ଇ କାମଟା ଟିକେ ଖରାପ ଅଛେ, ଆମେ ତାର ଯେନ୍ ଉପର ଅଦାଲତ ଅଛନ୍ ସେମାନଙ୍କ ଅବଜେକ୍ସନ୍ କର୍ମୁ, ଆମେ କମ୍ପ୍ଲେନ୍ ତାଙ୍କ ଏଇ ବାବଦ ରୋଡ଼ ବାବଦ ନେଇକରି କମ୍ପ୍ଲେନ୍ କର୍ମୁ। ପ୍ରଶାସନ ହିସାବରେ ଆମେ ଯେନ୍ଟା ନିୟମ କାନୁନ୍ ଅଛେ ସେ ହିସାବରେ ରୋଡ଼ ହେବା, ନି ତ ଫାଡ଼ିକରି ଫିକି ଦେବାର ନିୟମକୁ ଦେଖାମୁ ଆମେ। ସବୁ ତ ଉତ୍କି ଗଲା ନବ ବା, ସବୁ ଦେଖୁଛ ବନାଲେ ଦେଖା ଏଇଟା, କାଲି ବନାଲେ ଆର ଫେର ବାଲ୍ଟିକିରି ଝିଟି ଇନର ବାଲ୍ ତର ବାଲ୍କି ନ ହଲ୍କା କରିଛନ୍, ସବୁ ତର ବାଲ୍କି ଝିଟିଛନ୍ତି ଏଇଟା, ହଏ ହଏ ହଲ୍କା ହଲ୍କା କରିଦିଅ ସବୁ। କାମକୁ 5 ଦିନ ପୂରିନି, ବଜ୍ରି ଉଠି ଗର୍ତ୍ତ ସୃଷ୍ଟି ହେବା ସହ ଦୁର୍ଘଟଣା ହେବାର ଆଶଙ୍କା କରୁଛନ୍ତି ଲୋକେ। ଲୋକଙ୍କ ଅଭିଯୋଗ ଅନୁସାରେ ପୁରୁଣା ପିଚୁ ରାସ୍ତା ଭଲ ଥିଲା, 25 ଲକ୍ଷ ହରିଲୁଟ୍ ପାଇଁ ନାମକୁ ମାତ୍ର କାମ କରି ଅର୍ଥ ଲୁଟ୍ କରାଯାଇଛି। କାମ ଚାଲୁଥିବା ବେଳେ ବିଭାଗୀୟ ଜେଇ, ଏସ୍ଡିଓ ଏବଂ ଠିକାଦାରଙ୍କ ଅନୁପସ୍ଥିତିରେ କାମ କରିଥିଲେ ଶ୍ରମିକ। କାମ ସମୟରେ ବିଭାଗୀୟ ଅଧିକାରୀଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ ପିସିଖିଆ ବାବୁ। ଆଗାମୀ ଦିନରେ ରାସ୍ତା ମରାମତି ନ କଲେ ଆର୍ଡି ଅଫିସ ଅଞ୍ଚଳବାସୀ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏ ଚାଲିନି ହେବାର, ବୁଢା ବୁଢ଼ୀ ଲୋକ ତ ଆମେ ଥକି ଯାଉଛୁ, ଚାଲିଲେ ସବୁ ଉଦିରି ଭେସଲି ଯାଉଛେ, ଇଆଡ଼ୁ ବନେଇ ଆନୁଛନ୍, ଇଆଡ଼ୁ ଉସ୍କି ତେଲ ଯାଉଛେ, ହେଁ କେନ୍ତା କରି ଭଲ ଭଲ କରି କରତେ ବେଲେ ସେ ନେନିକା ଚାଲି ବୁଲି ପାରତୁ କି ଗାଡ଼ି ମଟର ବି ଯାଏତା, ଆର୍ ଏନ୍ତା କରବେ ଯେ ଏଇଟା ନିକେ ନିମର ମୁକେ ସବୁ ସବୁ ହଲ୍କା କରି କାମ କରୁଛନ୍, ଭଲ କାମ ନି କରବାର। ଅଭିଯୋଗ ତ ସେ ଠିକାଦାର ତ ନି ଆସବାର କି ଯେଇ ବି ଆବାନି, ତାର ମୂଳ ମୁଁଶିକେ ଅଟକାଲୁ ବି ଗାଡ଼ି କହିଲୁ ସେମାନେ ଶୁଣିଲେନି। ବହୁତ ନିମ୍ନମାନର କାମ ହେଇଛେ, କିଛି ତାମାନେ ଯେଇ ନି ଆସିଲେ କି ଠିକାଦାର ବି କହିଲେ ବି ସେମାନେ କିଛି ନି ଶୁଣବାର କଥା। ଆମେ ବାରମ୍ବାର କହିଲୁ ବି କି ଟିକେ ଭଲ କାମ କର ବୋଲି ସେମାନେ କାହାର କଥା ନି ଶୁଣବାର କଥା। ଆଜ୍ଞା ଆଗଲି ବହୁତ ବଢ଼ିଆ ରାସ୍ତା ଥିଲା ସାର୍, ଇଛେନ୍ ଯେନ୍ ରାସ୍ତା କରିଛନ୍ ଆଜ୍ଞା, ହାତେ ଛୁଇଁ ଦେଲେ ଯେନ୍ ପୁରା ସବୁ ଆଲକାତରା ମାନେ ଉଠି ଯାଉଛେ, ସବୁ ଉଠି ଯାଉଛେ, ତାର ପିଚୁ ଯେନ୍ କରିଛନ୍ ଇତା ଲାଗି ବାରମ୍ବାର ଆମେ ତାକେ କହିଲୁ ବି କିନ୍ତୁ ଜଣାଲୁ ବି ଆମର କଥାକେ ପଚାରିନି କି କିଛି କରିନି। ତାର ଗାଡ଼ିକି ବି ମୁଁ ଅଟକେଇକି ରଖିଥିଲି ଯେ ବାବୁ ଏନ୍ତା ରାସ୍ତା ନାଇଁ କର, ଆର୍ ଏ ରାସ୍ତା ଜବ୍ତ ଭଲ କରି ନାଇଁ କରବୁ, ତୋର ଗାଡ଼ିକି ନେଇ ଛାଡ଼େ ବୋଲି ମୁଁ ଜବାବ ଦେଇଥିଲି ତାକୁ। ସମ୍ପୃକ୍ତ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତାଟି ନିମ୍ନମାନର କାମ ହୋଇଥିବା ଜଣାପଡ଼ିଛି। ରାଜକୋଷରୁ ସରକାରୀ ଅର୍ଥକୁ ଲୁଟିନେଲେ ଜେଇ, ଠିକାଦାର ଏବଂ ଅଧିକାରୀ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କ'ଣ କହୁଛନ୍ତି ଶୁଣନ୍ତୁ। ମୁଁ ଦବା ପାଇଁ ମୁଁ ବାଇଟ୍ ଦେଇପାରିବି ନାହିଁ। ଉପାନ୍ତ ଅଞ୍ଚଳରେ ଇଏ କେମିତିକା ବିକାଶ, ମରାମତି ନାଁରେ ଅର୍ଥ ଲୁଟ୍ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର ନୀତି। ଅଭିଯୋଗ ପରେ ବି କର୍ଣ୍ଣପାତ କରୁନାହାନ୍ତି ଅଧିକାରୀ, ଦୁର୍ନୀତି ନେଇ ମୁହଁ ଖୋଲିବେ ତ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ। ପାଟନାଗଡ଼ରୁ ସଦାଶିବ ସରାଫ ଓ ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍।